Hello friends, welcome to my channel Elina Kitchens। ତ ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ରେସିପି, ଯାହା ହେଲା ପୋଟଳ କୁରୁମା। ତ ପ୍ରଥମେ ଏମିତି ପୋଟଳକୁ ଆମେ ଏମିତି କାଟିଦେବା। ଦେଖନ୍ତୁ, ଏମିତି କାଟି ଆଳୁ ଚୋପା ଛଡ଼େଇ ଏମିତି କାଟିଦେବେ। ତ ଦେନ୍ ତାପରେ ଆମେ କ'ଣ କରିବା ନା ଲୁଣ ହଳଦୀ ପକାଇ ତାକୁ ଗୋଳେଇ ଆମେ ତେଲ କଡ଼େଇରେ ଛାଣିବା। ଦେଖନ୍ତୁ, ଲୁଣ ହଳଦୀ ମୁଁ ପକାଇଦେଲି। ତ ବର୍ତ୍ତମାନ ଆମେ ହାତରେ ଗୋଳେଇ ଦେବା, ଦେନ୍ ତାକୁ ତେଲ କଡ଼େଇରେ ଆମେ ଛାଣିବା। ଦେଖନ୍ତୁ, ଆମେ ତେଲ ଗରମ କରିଦେବା। ଦେଖନ୍ତୁ, ଆମେ ଏମିତି ଛାଣିଦେବା ପୋଟଳକୁ। ଆମେ କଡ଼େଇରେ କିଛି ତେଲ ଅଛି, ଛାଣିବା ପରେ ବଳିଛି, ତ ତାକୁ ଆମେ ଗରମ କରି ଆମେ ଜିରା ଫୁଟେଇବା। ତେଲ ପରେ ଆମେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ବାଟଣକୁ ପକାଇବା। ଏ ବାଟଣରେ ମୁଁ କ'ଣ ପକାଇଛି ନା କାଜୁ, ଚାରମଗଜ, ଅଳ୍ପ କିଛି ରସୁଣ, ଅଦା ଆଉ ଅଧା ପିଆଜ ବାଟିକି ତାକୁ ବାଟିଛି ମୁଁ। ଏଥିରେ ଆଉ କିଛି ଗୁଜୁରାତି ଆଉ ଡାଲଚିନି ପକାଇ ଆପଣମାନେ ବାଟିବେ। ଦେଖନ୍ତୁ, ମୁଁ ସବୁ ଢାଳିଦେଲି। ବର୍ତ୍ତମାନ ଆମେ ତାକୁ ଘାଣ୍ଟିବା। ନର୍ମାଲି ଘରେ ଆମେ ଯାହା ଅଳ୍ପ କିଛି ରହିଥାଏ, ନର୍ମାଲି ଆମେ କେମିତି ଘରେ ତିଆରି କରିପାରିବା, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣାଉଛି। ସ୍ୱାଦ ଅନୁସାରେ ଲୁଣ ନେବା, ହାଫ୍ ସ୍ପୁନ୍ ହଳଦୀ ନେବା, କିଛି ଜିରା ଗୁଣ୍ଡ, ଦେନ୍ ହଳଦୀ, ଚିକେନ୍ ମସଲା, ଧନିଆ ଗୁଣ୍ଡ। ବର୍ତ୍ତମାନ ଆମେ କାଶ୍ମୀର ଲାଲ ମିର୍ଚ ନେବା। ବର୍ତ୍ତମାନ ତାକୁ ଆମେ ଭଲରେ କଷିଦେବା ମସଲାକୁ। ନହେଲେ ମସଲା ନ କଷିଲେ ମସଲାଟା ଗୋଟେ ସ୍ମେଲ୍ ଆସିଥାଏ। ତ ବର୍ତ୍ତମାନ ଆମେ କଷିଦେଇ ତାପରେ ଆମେ ଟମାଟୋ ପକାଇବା। ମସଲା ଅଧା ଅଧି କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ଟମାଟୋକୁ ପକାଇବା। ତାକୁ ଆଉ 5 ମିନିଟ୍ କ'ଣ କରିବା ନା ତାକୁ ଭଲରେ କଷିଦେବା। ବର୍ତ୍ତମାନ ମସଲା ଆମର ପୁରାପୁରି ହୋଇ ଆସିଛି। ବର୍ତ୍ତମାନ ଆମେ କ'ଣ କରିବା? ପୋଟଳ ଆଳୁକୁ ପକାଇଦେବା। ଏହାପରେ ଆମେ କସ୍ତୁରୀ ମେଥିକୁ ପକାଇବା। ଆମେ କିଛି ପାଣି ଦେବା। ତାକୁ ଫୁଟେଇବା ପାଇଁ ସମୟ ଦେବା। ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଆସୁଛି। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇ ଆସିଲାଣି। ଶେଷରେ ଆମେ କ'ଣ ଗରମ ମସଲା ଟିକେ ପକାଇଦେବା। ପକାଇ ଦେଇ ଜଷ୍ଟ ଟିକେ ଫୁଟେଇଦେବା। ବର୍ତ୍ତମାନ ଆମର ପୋଟଳ କୁର୍ମା ରେଡ଼ି ହେଇଯାଇଛି। ଦେଖନ୍ତୁ, ବନିଗଲା ଆମର ପୋଟଳ କୁର୍ମା। ତ ଏହାକୁ ଆମେ ଭାତ, ରୁଟି ସହିତ ଖାଇପାରିବା। ତ ଆପଣମାନେ ବନାନ୍ତୁ ଘରେ, ବହୁତ ସହଜ। ଆପଣମାନେ ବନାଇ ପାରିବେ, ଭାତ ରୁଟି ସହିତ ଖାଇପାରିବେ। ତ ବର୍ତ୍ତମାନ ମୋ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ, ମୋ ରେସିପି ଦେଖି କେମିତି ଲାଗୁଛି, ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.